ଆପଣ ସମସ୍ତଙ୍କୁ ଲୁସି କିଚେନେଟ୍ରେ ଆଉ ଏକ ଅଧ୍ୟାୟରେ ସ୍ୱାଗତ କରୁଛି। ମୁଁ ଆଜି ହାଟରୁ ଫ୍ରେଶ୍ ପୋଇ ଶାଗ ଆଣିଛି। ମୁଁ ସେଇ ପୋଇରେ ନୂଆ ଆଇଟମ୍ କରିକି ସେହି ରେସିପିଟି ଦେଖାଇବି। ଆପଣମାନେ ଏହି ରେସିପିଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ତିଆରି କରି ସମସ୍ତଙ୍କୁ ଖୁଆନ୍ତୁ। ପୋଇରେ ଫୁଡ୍ ଭ୍ୟାଲ୍ୟୁ ବହୁତ। ଏଥିରେ କୋଲେଷ୍ଟେରଲ୍ ବିଲକୁଲ ନାହିଁ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି, ଭିଟାମିନ୍ ଡି, ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍ ଆଦି ଭର୍ତ୍ତି। ସେଥିପାଇଁ ଏହା ଏକ ପୁଷ୍ଟିକର ଖାଦ୍ୟ। ଏହା ପିଲାମାନଙ୍କର ଶରୀର ଗଠନ ପାଇଁ ଏକ ପୁଷ୍ଟିକର ଓ ସୁସ୍ୱାଦିକର ଖାଦ୍ୟ। ବର୍ତ୍ତମାନ ମୁଁ 300 ଗ୍ରାମ ପୋଇପତ୍ର ନେଇଛି। ପୋଇ ଡାଙ୍ଗ ମୁଁ 100 ଗ୍ରାମ ନେଇଛି, କଖାରୁ 100 ଗ୍ରାମ, ଆଳୁ ନେଇଛି 100 ଗ୍ରାମ, ତାକୁ ଛୋଟ ଛୋଟ ପିସ୍ କରିଛି। ଟମାଟୋ ନେଇଛି 100 ଗ୍ରାମ, ଶୁଖିଲା ଲଙ୍କା 5-6ଟି ନେଇଛି, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ଅଦା ରସୁଣ 10 ଗ୍ରାମ, ତାପରେ ଡାଲଚିନି ନେଇଛି 3 ଗ୍ରାମ, ସୋରିଷ ନେଇଛି 15 ଗ୍ରାମ। ଏହି ମସଲାକୁ ମୁଁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ପୋଇ ପତ୍ରକୁ କାଟି ମୁଁ ଛୋଟ ଛୋଟ ପିସ୍ କରି ଦେଲି। ବର୍ତ୍ତମାନ ଆମର ମସଲା ରେଡ଼ି। ବର୍ତ୍ତମାନ ଗୋଟେ ଆମେ ବଡ଼ ପ୍ୟାନ୍ ନେଇ ସେଥିରେ 20 ml ମଷ୍ଟାର୍ଡ଼ ଅଏଲ୍ ନେଇଛି। ସେ ତେଲ ତାତିଗଲା ପରେ ମୁଁ ଆଦେହରେ ତେଜପତ୍ର, ଶୁଖିଲା ଲଙ୍କା, ସୋରିଷ, ଟିକେ ଜିରା ମଧ୍ୟ ଦେଇଛି। ବର୍ତ୍ତମାନ ଏଇଟା ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ଆଦେହରେ ପେଷ୍ଟ ଗୁଡ଼ାକ ପକାଇଦେଲି। ସୋରିଷ ପେଷ୍ଟ, ହଳଦୀ ପକାଇଦେଲି, ଚିନି ପକାଇଲି, ମୁଁ ସଲ୍ଟ ବି ଦେଲି। ବର୍ତ୍ତମାନ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଏଇଟା 10 ମିନିଟ୍ ମାନେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ କଷି ସାରିଲା ପରେ ମୁଁ ଆଦେହରେ ଟିକେ ପକାଇଦେଲି ପୋଇ ଡଙ୍କ, ତାପରେ ପକାଇବି ମୁଁ ଆଳୁ ପକାଇଦେଲି। ମୁଁ ଏବେ କଖାରୁ ପକାଇଦେବି। ମୁଁ ସୋରିଷ ମସଲାକୁ 3-4 ମିନିଟ୍ କଷି ସାରିଲା ପରେ ମୁଁ ତାକୁ ତା ଦେହରେ ଆଳୁ ଆଉ ଡଙ୍କ, ପୋଇ ଡଙ୍କ ଆଉ କଖାରୁ ପକାଇକି ଆକୁ ବି ମଧ୍ୟ କିଛି ସମୟ କଷିବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଆକୁ ଓଲଟ ପଲଟ କରିଛି। 5 ମିନିଟ୍ କଭର୍ ଦେଇଦେଲି। ତାପରେ କଭର୍ କାଢ଼ିକି ପୁଣି ତାକୁ ଟିକେ ଦେଖିବା ତଳ କାଳେ ଲାଗିଯାଇଥିବ, ସେଥିପାଇଁ ପୁଣି ଓଲଟ ପଲଟ କରିଦେବା। ଦେଖନ୍ତୁ ମୋର କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ଆଦେହରେ ଟିକେ ପାଣି ଦେଇଦେଲି, ଯେହେତୁକି ଆମର ଟିକେ ସିଝିବାକୁ ଅଛି। ବର୍ତ୍ତମାନ ମୁଁ ଛୋଟ ଛୋଟ ପିସ୍ କରିଥିବା ପୋଇ ପତ୍ରକୁ ଆଦେହରେ ପକାଇଦେବା। ଏଟା ବି ତା ସହିତ ଟିକେ କଷିବା। ବର୍ତ୍ତମାନ ଆକୁ କଭର୍ କରିଦେବା 5 ମିନିଟ୍। ତାପରେ ତାକୁ ମୋର ଦେଖନ୍ତୁ ମୋର ହେଇଗଲାଣି ପୋଇ ଚଡ଼ଚଡ଼ି। କଲର୍ ବି ଚେଞ୍ଜ ହେଇଗଲାଣି। କେତେ ସୁନ୍ଦର ହେଇଛି ନା ଦେଖନ୍ତୁ। ଆପଣ ଯଦି ଚାହିଁବେ ଆକୁ ପୁରା ପାଣି ମାରିଦେବେ, ଏଇଟା ଟିକେ ରହିଗଲେ ପୁରା ପାଣିଟା ପିଇଯିବ। ଆଉ ମୁଁ ଆକୁ କ'ଣ କଲି, ଗୋଟେ ବଡ଼ ବୋଲରେ କାଢ଼ିଦେଲି। ବର୍ତ୍ତମାନ ମୁଁ ଆଦେହରେ 20 ଗ୍ରାମ ବଟର୍ ପକାଇଦେଲି, କାରଣ ବଟର୍ ପକାଇଲେ ପୋଇ ଚଟଟା ଆହୁରି ସ୍ୱାଦ ଅଧିକ ବଢ଼ିଯିବ।
ଅତି ସୁନ୍ଦର ଘରୋଇ ଖାଦ୍ୟ, ବେଶୀ ମସଲା ମୁଁ ଦେଇନାହିଁ। ଆପଣ ଚାହିଁଲେ ବି ଆଉ ଅଧିକ ବି ଦେଇପାରିବେ। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ ଓ ଆଗକୁ ଏଇଭଳିଆ ଭିଡ଼ିଓ କରିବାକୁ ମୋତେ ଏନକରେଜ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ।